ଆନନ୍ଦପୁର ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦ୍ଘାଟିତ। ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ନୂଆ ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକଙ୍କ ପୌରାହିତ୍ୟରେ ଓ ନୋଡାଲ ଅଫିସର ପ୍ରାଧ୍ୟାପିକା ଶ୍ରୀମତୀ ଶ୍ରୀଲେଖା ସାହୁଙ୍କ ସହଯୋଗିତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ଡକ୍ଟର ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି ପିନାକୀ ମିଶ୍ର, ବିଶିଷ୍ଟ କବି ଗଦାଧର ମିଶ୍ର, ପ୍ରାବନ୍ଧିକ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଓ ବିଶିଷ୍ଟ ଶିକ୍ଷାବିତ୍ ଅଧ୍ୟାପକ କିଶୋର କୁମାର ମିଶ୍ର ଯୋଗ ଦେଇଥିଲେ। ଅତିଥିମାନେ ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଅନେକ ରୋଚକ ତଥ୍ୟ ପିଲାମାନଙ୍କୁ କହିବା ସଙ୍ଗେ ସଙ୍ଗେ ପିଲାମାନେ କିପରି ପ୍ରବନ୍ଧ ଓ କବିତା ରଚନା କରିବେ ସେ ସମ୍ପର୍କରେ ସୂଚନା ଦେଇଥିଲେ। ସଭାର ସଂଯୋଜନା ଅଧ୍ୟାପକ ରଘୁଦୀପ୍ତ ନାୟକ କରିଥିବା ବେଳେ ଅଧ୍ୟାପକ କାହ୍ନୁଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ନିମାଇଁ ଚରଣ ରାଉତ, ଶିବଚରଣ ବେହେରା, ଦିବ୍ୟଲୋଚନ ଭୂଇଁଆ, ପ୍ରଫୁଲ୍ଲ କୁମାର ପଣ୍ଡା, ରବୀନ୍ଦ୍ର କୁମାର ନାୟକ, ବଶିଷ୍ଠ କୁମାର ବେହେରା, ଯୁବ ଅଧ୍ୟାପକ ରତିରଞ୍ଜନ ଦାସ, ବିଶ୍ୱରଞ୍ଜନ ସାହୁ, ଭଗବାନ ସାହୁ, ଓଜେଲ ପଟ୍ଟନାୟକ, ପ୍ରଦୀପ ମୂର୍ତ୍ତି, ରଞ୍ଜନ କୁମାର ନାୟକ, ବିରଜା କୁଅଁର, ଦିବ୍ୟରଞ୍ଜନ ସାହୁ, ପ୍ରାଧ୍ୟାପିକା ଅନିତା ଦାସ, ଭାରତୀ ସାହୁ, ତନୁଶ୍ରୀ ପଣ୍ଡା, ସ୍ଥିତପ୍ରଜ୍ଞା ଜେନା, ପୁଷ୍ପଲତା ରାମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅତିଥିମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କ ମଧ୍ୟରେ କବିତା, ପ୍ରବନ୍ଧ, ସାଧାରଣ ଜ୍ଞାନ ପରୀକ୍ଷା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇଥିଲା।